ପ୍ରକୃତି କହେ ଭୁବନେଶ୍ୱର ସହରର କୋଳାହଳ ମଧ୍ୟରେ ଏମିତି ଗୋଟିଏ ସ୍ଥାନ ଅଛି ଯେଉଁଠି ପବନ ମନ୍ଦ କଥା କହେ ଓ ଗଛମାନେ ହସନ୍ତି। ସେହି ସ୍ଥାନର ନାମ ହେଉଛି ଆନନ୍ଦବନ। ସହରର ଧୂଳି ଶବ୍ଦ ଭିଡ଼ରୁ ଏଠି ମିଳେ ଶାନ୍ତି ଓ ସବୁଜ ସୌନ୍ଦର୍ଯ୍ୟ। ଏଠାରେ ପାଦ ଦେଲେ ଲାଗେ ସହରର କୋଳାହଳ ଧୀରେ ଧୀରେ ଶାନ୍ତ ହୋଇଯାଏ। ଆନନ୍ଦବନ ଆମକୁ ମନେ ପକାଏ ଯେ ପ୍ରକୃତି ନଥିଲେ ଭବିଷ୍ୟତ ନାହିଁ। ସୁନା ରଙ୍ଗର ସୂର୍ଯ୍ୟାସ୍ତ ଆନନ୍ଦବନକୁ କରିଥାଏ ଅଧିକ ସୁନ୍ଦର। ହ୍ୟାଲୋ ଓଡ଼ିଶା, ଜୟ ଜଗନ୍ନାଥ। ମୁଁ ରଶ୍ମି ରଞ୍ଜନ ସ୍ୱାଗତ କରୁଛି ଆଉ ମୋ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ଆମେ ଆସୁଛୁ ଆନନ୍ଦବନ। ଚାଲନ୍ତୁ ଭିତରକୁ ଯିବା ଆଣ୍ଡ ଏକ୍ସପ୍ଲୋର କରିବା। ଯଦି ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ ତ ଲାଷ୍ଟକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଏବେ ଚାଲନ୍ତୁ ସାଙ୍ଗମାନେ ଗାଡ଼ି ପାର୍କିଂ କରୁଛି। ଆପଣ ଯଦି ଷ୍ଟାର୍ଟିଂରେ ଏପଟେ ଆସିବେ ତ ଫାର୍ଷ୍ଟ ଷ୍ଟାର୍ଟିଂ ଆପଣଙ୍କୁ ଏଠି ମ୍ୟାପ୍ ମିଳିଯିବ। ତ ଏଠି ମ୍ୟାପ୍ ଅଛି, ଆପଣ ଦେଖିକି ତମ ହିସାବରେ ଯିବେ ଆଉ ଆପଣଙ୍କ ହିସାବରେ ଯିବେ ଆଉ। ସନ୍ଧ୍ୟା ହେଲେ ହୋଇଯାଏ ଆନନ୍ଦବନ ଏକ ନୀରବ କବିତା। ସୂର୍ଯ୍ୟର ଶେଷ ଆଲୋକ ଗଛର ପତ୍ର ଉପରେ ପଡ଼ି ମନକୁ ଛୁଇଁଯାଏ। ଏଠି ଆପଣଙ୍କୁ ବହୁତ ପ୍ରକାର ଔଷଧୀୟ ବୃକ୍ଷ ଦେଖିବାକୁ ମିଳିଯିବ। କେହି କେହି ନିଜର ମନର ସାଥୀ ସହ କଥା ହେଉଛନ୍ତି ତ ଆଉ କେହି ଚାଲି ଚାଲି ପ୍ରକୃତିକୁ ଅନୁଭବ କରୁଛନ୍ତି। ସନ୍ଧ୍ୟା ହେଲେ ଆଜି ମଧ୍ୟ ଶୁଣାଯାଏ ସେହି ପୁରୁଣା କଥା, ଯେଉଁଠି ଇତିହାସ ଓ ଭବିଷ୍ୟତ ହାତ ଧରି ଚାଲୁଛନ୍ତି। ପ୍ରତ୍ୟେକ ଗଛ ଆମକୁ ଶିଖାଏ ନୀରବ ରହି ସେବା କରିବାକୁ। ଏହି ପାର୍କଟି 90 ଏକର ଅଞ୍ଚଳରେ ପ୍ରକୃତିକୁ ସହଜ ଭାବେ ନଗରର ମଧ୍ୟରେ ଆଣିଛି। ଏହି ଅଞ୍ଚଳ ପୂର୍ବରୁ ଖାଲି ଜମି ଥିଲା, କିନ୍ତୁ ବର୍ତ୍ତମାନ ଏହା ପରିବର୍ତ୍ତିତ ହୋଇ ଏକ ସୁନ୍ଦର ସହରୀ ବନ ପାର୍କରେ ପରିଣତ ହୋଇଛି। ପକ୍ଷୀମାନେ ଏଠାରେ ଆସି ଆପଣଙ୍କୁ ଅଦ୍ଭୁତ ଦୃଶ୍ୟ ଦେଖାନ୍ତି। ପୋଖରୀ ଓ ପକ୍ଷୀମାନେ ଆମକୁ ଶିଖାନ୍ତି ଯେ ଜୀବନର ସଂଘର୍ଷ, ଶାନ୍ତି ଓ ସହଯୋଗର ଗୁରୁତ୍ୱ। ପକ୍ଷୀ ଓ ମାଛମାନଙ୍କର ଏହି ଖୋଜା ଖୋଜି ଖେଳ ଏକ ଜୀବନ ଶିକ୍ଷା ଦେଇଛି ଯେ ଧୈର୍ଯ୍ୟ ଓ ସମ୍ମିଳନୀର ମହତ୍ତ୍ୱ। ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଟିକେ କରିଦେବେ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।